ଏଇଟା ଅଣ୍ଡା ଦେଇଛି ଦେଖନ୍ତୁ ଏଇଟା ଅଣ୍ଡା ଦେଖି ବୁଲେଇ ଦେଲେ ରେଡ୍ କଲର ଭଳିଆ ଏଇଟା ବାହାରିଗଲା ବୋଧେ ଅଣ୍ଡା ମୁଁ ଏଠି ଲଗାଉଥିଲି ଏଇଟା ଦେଖନ୍ତୁ ୟା ଭିତରେ ଅଣ୍ଡା ଅଛି ଇଏ ପୁରୁଷ ଅଣ୍ଡା ମାଇ ଅଣ୍ଡା ଦିଟା ଅଲଗା ଅଲଗା ଏଇ ସିଜନ ରେ ଆପଣଙ୍କୁ ପୁରୁଷ ଅଣ୍ଡା ଦେଖିବା ପାଇଁ ମିଳିବ ଏଟା ତେଣୁ ଡିଭିଜନ ଦେଖୁଛନ୍ତି ଏଥିରେ ଟିକେ ବଡ ବଡ ଘର ଦେଖାଯାଉଛି ସବୁ ପୁରୁଷ ମାଛି ବାହାରିବେ ଯେତେକ ବଡ ଘର ସେଗୁଡା ସବୁ ପୁରୁଷ ମାଛି ବାହାରିବେ ଏ ଭାଇ ତୁ ସାମ୍ନା ପଟେ ରୁହନି ତମକୁ ମାରିବେ ଏଠୁ ଆଉ ଯିବା ଆସିବା ବାଟ ହେଲା ୟା ଭିତରେ ପୁରୁଷ ମାଛି ଗୋଟେ କାମ ରହିଛନ୍ତି ହେଲା ଏଇଟା ହେଲା ପୁରୁଷ ମାଛିଟା ପୁରୁଷ ମାଛିର ଶୁଙ୍ଗ ନଥାଏ ସେ ମାରନ୍ତିନି ହେଲା ଆଉ ଯେତେ ସବୁ ଦେଖୁଛନ୍ତି ଆପଣ ସେଗୁଡା ସବୁ ଫିମେଲ ମାଛି ମାଇ ମାଛି ଦେଖିଲେ ସେମାନେ ଅଣ୍ଡା ଦେବେନି ମାତ୍ର ଅଣ୍ଡା ଦବା ଲୋକ ହଉଛି ଜଣେ ରାଣୀ ଗୋଟିଏ ଦଳରେ ଗୋଟେ ରାଣୀଟା ଭିତରେ ଇଟାଲିଆନ ନା ନା ଏଇଟା ଆମର ଦେଶୀ ମାଛି ସେରେନା ଇଣ୍ଡିକା ସେରେନା ଇଣ୍ଡିକା ଇଟାଲିଆନ ଥ୍ରାଇଭ କରିବାଟା ଟିକେ କଷ୍ଟ ହେଇଯାଉଛି ଇଟାଲିଆନ ଆଜ୍ଞା 2012-13 ରେ ଆମର ଓଡିଶାକୁ ମଗା ହେଇଥିଲା 14,000 ଥିଲି ତ ଚଉଦରେ ଆଉ ସେତିକି ବେଳେ ମଗା ହେଇଥିଲା ଚଢା ସାର୍ ଥିଲେ ମଗେଇଥିଲେ ହଁ ଚାଟା ସାର୍ ମୁଁ ମନା କରୁଛି ସାର୍ ମଗାନ୍ତୁନି ଆମ ଏପଟେ ଚାଷୀ ସେତେ ଡେଭଲପ ନାହାନ୍ତି ନ୍ୟାସନାଲ ବି ବୋର୍ଡ ହେଲା ଆସିଥିଲେ ତାଙ୍କୁ ଉସ୍କେଇ ଯିବା ହେଲା ଆଣିଲେ ହେରି ଆଉ ମୋର ଦାୟିତ୍ୱ ଥିଲା ଖୋର୍ଦ୍ଧା ନୟାଗଡ଼ ପୁରୀ ସାର୍ ବସ୍ ରେ